ମା ଦୁର୍ଗାଙ୍କ ଆଗମନରେ କାଶତଣ୍ଡି ଫୁଲ ଆସିଥାଏ, କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ମା ଦୁର୍ଗାଙ୍କ ମେଲାଣି ପରେ କାଶତଣ୍ଡି ଫୁଲ ମଉଳି ଯାଇଥାଏ, ଯାହାକୁ ନେଇ ଅଛି ଏକ ଦୁଃଖଦ କାହାଣୀ। ଗୋଟିଏ ଛୋଟ ଗରିବ ପରିବାରର ଝିଅ କାଶତଣ୍ଡି ସବୁଦିନ ନଦୀ ପଠାକୁ ବୁଲିବାକୁ ଯାଏ ଏବଂ ସେହି ବାଟ ଦେଇ ସେ ରାଜ୍ୟର ରାଜକୁମାର ସବୁଦିନ ଯାତାୟାତ କରନ୍ତି। ଏପରି କିଛି ଦିନ ଭିତରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢି ଉଠିଥିଲା। ସବୁଦିନ ଦୁହେଁ ଦୁହିଁଙ୍କୁ ନଦୀ ପଠାରେ ଦେଖା ହୁଅନ୍ତି, ଯେଉଁ କଥା କିଛି ଦିନ ପରେ ରାଜାଙ୍କ ପାଖରେ ଯାଇ ପହଞ୍ଚିଲା। ଗୋଟିଏ ଛୋଟ ଜାତିର ଗରିବ ଝିଅ ରାଣୀ ହେବା କଥା ରାଜା ଗ୍ରହଣ କରିପାରିଲେ ନାହିଁ ଏବଂ ସେ ସୈନ୍ୟ ସାମନ୍ତକୁ ଦୁହିଁଙ୍କୁ ଅଲଗା କରିବା ପାଇଁ ପଠାଇଲେ। ସୈନ୍ୟ ସାମନ୍ତମାନେ ନଦୀ ପଠାକୁ ଯାଇ ଜୋର ଜବରଦସ୍ତି କାଶତଣ୍ଡି ଏବଂ ରାଜକୁମାରକୁ ଅଲଗା କରିଲେ ଏବଂ କାଶତଣ୍ଡିକୁ ସେହି ନଦୀ ପଠାରେ ପୋତି ଦେଲେ। ଏବଂ କାଶତଣ୍ଡି କହିଥିଲା, "ତୁମେ ତୁମର ରାଜ୍ୟକୁ ଫେରିଯାଅ। ମୁଁ ସବୁ ଜନ୍ମରେ ତମ ପାଖକୁ ମାଙ୍କ ଆଗମନରେ କାଶତଣ୍ଡି ଫୁଲ ହୋଇ ଫୁଟିବି ଏବଂ ତମେ ଆସି ମୋ ସହିତ ଦେଖା କରିବ।" ସେବେଠାରୁ ପ୍ରତ୍ୟେକ ବର୍ଷ ଶରତ ଋତୁରେ କାଶତଣ୍ଡିର ଆଗମନରେ ମାଙ୍କର ଆଗମନ ହୋଇଥାଏ। ତେବେ ମା ଦୁର୍ଗାଙ୍କ ଅନ୍ୟ ନାମ କଣ? କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜୟ ଜଗନ୍ନାଥ।